1999 ମସିହାରେ ଇଣ୍ଡିଆନ୍ ଏୟାରଲାଇନ୍ସର IC-814 ବିମାନ ଅପହରଣକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା, କାରଣ ଏହା ଉପରେ ଆଧାରିତ ୱେବ୍ ସିରିଜ୍ IC-814 ଦି କାନ୍ଦାହାର ହାଇଜାକ୍‌କୁ ନେଇ ଆରମ୍ଭ ହୋଇଛି ବିବାଦ। ଏସବୁ ଭିତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର 1984ରେ ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ IC-421ର ଅପହରଣ ସମ୍ପର୍କିତ ନୂତନ ତଥ୍ୟ ଲୋକଲୋଚନକୁ ଆଣିଛନ୍ତି। ତାହା ହେଲା ଅପହୃତଙ୍କ ମଧ୍ୟରେ ଜୟଶଙ୍କରଙ୍କ ବାପା। ସ୍ୱିଜରଲ୍ୟାଣ୍ଡର ଜେନେଭାଠାରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିବା ସମୟରେ ଏହା କହିଛନ୍ତି ବୈଦେଶିକ ମନ୍ତ୍ରୀ। IC-421 ବିମାନ ଅପହରଣ ସ୍ମୃତିକୁ ପୁଣି ଥରେ ତାଜା କରିଛନ୍ତି ଜୟଶଙ୍କର। ସେ କହିଛନ୍ତି, ଅପହୃତ ବିମାନରେ ଥିଲେ ମୋ ବାପା କେ ସୁବ୍ରମଣ୍ୟମ, ଯିଏକି ଜଣେ ଜଣାଶୁଣା ଭାରତୀୟ ପ୍ରଶାସନିକ ଅଧିକାରୀ ଥିଲେ। ସେତେବେଳେ ବିମାନ ଅପହରଣ ମାମଲାର ପ୍ରବନ୍ଧନ ଟିମ୍‌ରେ ଥିଲି ମୁଁ। ଅପହରଣ 3-4 ଘଣ୍ଟା ପରେ ମୁଁ ମାଙ୍କୁ ଫୋନ୍ କରି କହିଲି, ବିମାନ ଅପହରଣ ଯୋଗୁଁ ଏବେ ମୁଁ ଘରକୁ ଯାଇପାରିବି ନାହିଁ, କିନ୍ତୁ ସେତେବେଳେ ଜାଣିବାକୁ ପାଇଲି ସେହି ବିମାନରେ ମୋ ବାପା ଅଛନ୍ତି। ଏହା ମୋ ପାଇଁ ଅତ୍ୟନ୍ତ ଘଡ଼ିସନ୍ଧିର ମୁହୂର୍ତ୍ତ ଥିଲା, କାରଣ ଗୋଟିଏ ପଟେ ଉଦ୍ଧାରକାରୀ ଟିମ୍‌ରେ ସଦସ୍ୟ ଥିଲି, ଅନ୍ୟପକ୍ଷେ ସରକାରଙ୍କ ଉପରେ ଚାପ ପକାଉଥିବା ପରିବାରଙ୍କ ସଦସ୍ୟ ବି ଥିଲି। ଜୟଶଙ୍କରଙ୍କ ବାପା କେ ସୁବ୍ରମଣ୍ୟମ ଥିଲେ ଜଣେ ବିଶିଷ୍ଟ ଅନ୍ତର୍ଜାତୀୟ ରଣନୀତି ବ୍ୟାପାର ବିଶେଷଜ୍ଞ ତଥା ସାମ୍ବାଦିକ। 1984 ଅଗଷ୍ଟ 24 ଦିଲ୍ଲୀରୁ ଶ୍ରୀନଗର ଯାତ୍ରା କରୁଥିବା ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ IC-421କୁ ଅପହରଣ କରି ପଠାନକୋଟରୁ ଦୁବାଇ ନିଆଯାଇଥିଲା। ଏହି ଘଟଣାର 36 ଘଣ୍ଟା ପରେ 12 ଜଣ ଖଲିସ୍ତାନୀ ଅପହରଣକାରୀ କରିଥିଲେ ଆତ୍ମସମର୍ପଣ। ଏହାପରେ ସମସ୍ତ 68 ଯାତ୍ରୀ ଓ 6 ଜଣ ଚାଳକ ଦଳ ସଦସ୍ୟଙ୍କୁ କରାଯାଇଥିଲା ଉଦ୍ଧାର। ବିବାଦୀୟ ସିରିଜ୍ ବିଷୟରେ ଜୟଶଙ୍କର କହିଛନ୍ତି, ମୁଁ ଫିଲ୍ମ ଦେଖିନାହିଁ, ତେଣୁ ଏ ବିଷୟରେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହିଁ। ଅନୁଭବ ସିହ୍ନାଙ୍କ ନେଟଫ୍ଲିକ୍ସ ସିରିଜ୍ IC-814 ଦି କାନ୍ଦାହାର ହାଇଜାକ୍ ରିଲିଜ୍ ପରଠୁ ବିବାଦରେ ରହିଛି। ଫିଲ୍ମ ଦେଖିବା ପରେ ସମୀକ୍ଷକମାନେ ଅଭିଯୋଗ କରିଛନ୍ତି ଯେ ନିର୍ମାତା ବିମାନ ଅପହର୍ତ୍ତାଙ୍କ ନାଁକୁ ବଦଳାଇ ଦେଇଛନ୍ତି। ଅପହର୍ତ୍ତାଙ୍କ ନାଁ ଶଙ୍କର ଓ ଭୋଲା ଦେଇଛନ୍ତି, ଯାହା ଏକ ନିର୍ଦ୍ଦିଷ୍ଟ ଆତଙ୍କବାଦୀ ସମୁଦାୟକୁ ସୁରକ୍ଷା ଦେଉଛି। ପ୍ରକୃତ ଅପହର୍ତ୍ତାଙ୍କ ନାଁ ଇବ୍ରାହିମ ଅଥର, ସାହିଦ ଅଖତିର, ସୟେଦ ସନି, ଅହମ୍ମଦ କାଜି, ଜହୁର ମିଷ୍ଟ୍ରି ଓ ସାକିର। ଅପହର୍ତ୍ତା ପରସ୍ପରକୁ କୋଡ୍ ନେମ୍ ଭୋଲା, ଶଙ୍କର, ଡକ୍ଟର, ବର୍ଗର ଓ ଚିଫ୍ ଆଦି ନାଁରେ ସମ୍ବୋଧନ କରୁଥିଲେ। ସେହି ନାଁ ସିରିଜ୍ରେ ବ୍ୟବହୃତ ହୋଇଥିଲା। ତେବେ ବିବାଦ ପରେ ନେଟଫ୍ଲିକ୍ସ ସିରିଜ୍ରେ ବିମାନ ଅପହର୍ତ୍ତାଙ୍କ କୋଡ୍ ନେମ୍ ସହିତ ପ୍ରକୃତ ନାଁକୁ ସାମିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।